ଆଜିକାଲି ମନ୍ଦିରକୁ ଯେମିତି ବିଜନେସର ପଏଣ୍ଟ ବନେଇ ଦେଲେଣି, ସିଏ ମାନେ ଗଭର୍ଣ୍ଣମେଣ୍ଟ ବନାଉ କି ପ୍ରାଇଭେଟ ସଂସ୍ଥା ବନାଉ କି କିଛି ଠକୁଆ ଲୋକ ବନାନ୍ତୁ, ଆଜ୍ଞା ଆମ ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ମାତ୍ର ବାହାର ଲୋକମାନେ ଏଡ଼ି ଆସିକି ତାକୁ ଦର୍ଶନ କରିବା ପାଇଁ ଖୁସି ପାଉଛନ୍ତି, ଆଉ ତାଙ୍କ ଦେଶରେ ଯାଇକି ଗପିବେ ଆମେ ଏମିତିଆ ଜାଗାକୁ ଯାଇଥିଲୁ, ଏଠି ସୁନ୍ଦର ସୁନ୍ଦର ଜିନିଷ ଦେଖିଲୁ, ତା ସହିତ ଏଇଟା ବି କହିବେ ଆମେ ସେଠିକି ଯାଇଥିଲୁ, ଆମକୁ ଏମିତି ଠକିଲେ, ଆମକୁ ଏମିତି ଝିକିଲେ, ଆମକୁ ଏମିତି ମିସବିହେଭ୍ କଲେ, ଆମ ସହିତ ଏଇଆ କଲେ, ଶୁଣୁନାହାନ୍ତି ଆଜ୍ଞା, ଏଠି ଯୋଉ ଭୁବନେଶ୍ୱରରେ ଯୋଉ ଖଣ୍ଡଗିରିରେ ଯୋଉ ଜୈନ ମନ୍ଦିର ନାହିଁ କି, ସେଇଠି ତ ଜାଣିଥିବେ କେତେ କେତେ ଲୋକ ଦୂରରୁ ଆଉଛନ୍ତି ସେଇଠି ଠାକୁରଙ୍କୁ ଭେଟ କରିବାକୁ, ଦେଖୁଛନ୍ତି ପିକନିକ୍ କାଢୁଛନ୍ତି, ଘର ଫ୍ୟାମିଲି ମଜାମସ୍ତି କରିକି ଯାଉଛନ୍ତି ସେଠି, କେତେ ଖୁସିର କଥା ବାହାର ଲୋକମାନେ ଆସିକି ଆମ ମାନେ ରାଜ୍ୟର କେତେ ବାହାରେ ଯାଇକି ପ୍ରଶଂସା କରୁଛନ୍ତି, କିନ୍ତୁ ଏଠି କିଛିଟା ନିଆଁ ବୁଢ଼ା ଲୋକ ଅଛନ୍ତି, ତାଙ୍କ ମୁହଁରେ ନିଆଁ କଣ୍ଟା କେଞ୍ଚି ଦେବାକୁ ଇଚ୍ଛା ହବ, ଏମିତିଆ ନାଁ ପକା କାମ କରିଥିବେ ଏମାନେ ଯାଇକି ସେ ତାଙ୍କ ରାଜ୍ୟରେ ଆମ ଗାଁର ଆମ ରାଜ୍ୟର ଦୁର୍ନାମ ଗପିବେ, କ'ଣ କରିଛନ୍ତି ଶୁଣୁନାହାନ୍ତି, ସେ ନାନି କହିବେ ଆରେ ନାନି ନାନି ଶୁଣ ଶୁଣ, ତମେ ନାଚ କରନି, ମୁଁ ବଙ୍ଗଳା ବୁଝିପାରୁଛି ବୁଝିପାରିଲ, ତମେ କୁହ ମୁଁ ଶୁଣେଇବି ସମସ୍ତଙ୍କୁ, କୁହ କୁହ କ'ଣ ହେଲା, ଭିତରେ ଯାଉଛି ତ ଠାକୁର ଦେଖତେ ଏଖାନେ ওই দাদা টাকা নিচে 10 টাকা করে সে বড় রোগে 10 টাকা নেই হলো গিয়ে তোমড়ু ভিতরে যাচ্ছি তো ঠাকুর দেখতে এখানে ওই দাদা টাকা নিচে 10 টাকা করে ভিতরে দাদা 10 টাকা লাগে পার পারসন আর ওখানে ভিতরে উড়া বলছে টাকা দেবে না সমস্তগুলো নিয়েছি আর ওখানে ভিতরে উড়া বলছে টাকা দেবে না এ ভাই না কেন সে নেছ তমসংগুড়ু যে অফিসে চলো ওখানে 10 টা নিচে কারণটা দেখাচ্ছি এই যে বিকজ দেখাচ্ছি হেলো এতে নোকো দেখো বা কেন চালিছি সেইডি দেখোন সে টোকা কোড়ে গলা হেডি ব্রাইডি আছে দেখো না কি মুহ দেখো যে তো মুহ বড় টান রে তো আমি গাড় রাখুনু যে 5 টা 10 টা কইছ কি কত পয়সা রাখে আপনি কত পয়সা 50 টাকা নিয়েছে হ্যাঁ 5 টা দিয়ে 50 টাকা নিয়েছে হে ভগবান নানি তাকে দুটো ভালো কি দেই দিও তাটো পয়সা ঝিকে কি আনো মিছ কথা কেও মই কইতিল রে সেডি নেই কি ঠাকুর ধরে হাত লাগাই বলি সমস্ত 10 টাকা কাড়ি কাড়ি নে যদি না ভিতরে তে কত টাকা কাড়ু দিবু হ্যাঁ হেড দেখো না সে নানি কইলেনি বলতে 10 টাকা করে দিতাম এক এক জনা খায় হ্যাঁ রে ফেরে রে পয়সা ফেরেইলা বা ফেরেইলা ফেরোছি দেখো নানি মিছ কথা কেও মই কইতিল ନାଇଁ ଆଜ୍ଞା ଆଜି ହାବୁଡ଼ରେ ପଡ଼ିଛନ୍ତି ବୋଲି କ୍ୟାମେରା ସାମ୍ନାରେ ପଡ଼ିଗଲେ ବୋଲି ଲୋକମାନେ ଘେରିଗଲେ ବୋଲି ଆଙ୍କେ ପଇସାଟା ଫେରେଇ ଦେଲେ, ନହେଲେ ଏମାନେ ଏମିତିଆ ପିଟା ଘଣ୍ଟ ଆଙ୍କୁ ଯେତିକି ପିଟିବ ସେତିକି ଚାଲିବ, କେତେ ଦିନ ଭିତରେ କେତେ କେତେ ଲୋକ ବାହାରୁ ଆଉଛନ୍ତି ଏଠି ଦର୍ଶନ କରିବା ପାଇଁ, ଦର୍ଶନୀୟ ସ୍ଥାନ ବୁଲିବା ପାଇଁ, ଆଉ ଏଇଭଳିଆ କିଛିଟା ଚୋର ଟସ୍କର ଟାଉଟର ଏମାନଙ୍କର ଫାଇଦା ଉଠେଇକି ଆମ ରାଜ୍ୟକୁ ବଦନାମ କରୁଛନ୍ତି, ଏଇଭଳିଆ ଲୋକକୁ ଯୋଉଠି ଦେଖୁଛ ଝିକିକି ନେଇ ଥାନାରେ ଦେଇଦେବା କଥା, ମୋ ଆଗରେ ପଡ଼ିଲେ ତ ମୁଁ ସଙ୍କି ମୋଡ଼ିଦେବି, ଦେଖୁନ କେମିତି ଝଗଡ଼ା କରୁଛି, ମାରନ୍ତି ଗୋଟେ କଷେଯେ ଯୋଉ ତ ମୁହଁ ସେ ଖଣ୍ଡଗିରିରେ ମାଙ୍କଡ଼ ବି ତୋଡ଼ୁ ସୁନ୍ଦରରେ ଏମିତିଆ ଗୁଣ କାଢୁଛୁ ବନ୍ଦ କବାଟ କାଇଁ ବନ୍ଦ କରିଛ ଏଇଟା ଗେଟ୍ ହଉ ଜୈନ ମନ୍ଦିର କେବଳ ଜୈନ ଲୋକ ତା ଭିତରେ କିଏ କହିଲା କିଏ କହିଲା ଆପଣ ହିନ୍ଦୁ ଲୋକ କହିକୁ ଏଇ ପ୍ୟାଣ୍ଟ ସାର୍ଟ ତା ଭିତରେ ବସିବେ କାଇଁ ବସିବିନି ଆଲାମ ନେ ଏଇଠି ଆଜ୍ଞା ଏଇଭଳିଆ ଲୋକ କିଛିଟା ଆମ ଓଡ଼ିଶାର ଇଜ୍ଜତକୁ ନେଇକି ନିଲାମ କରୁଛନ୍ତି ଆଉ ବିକୁଛନ୍ତି ନିଜର କିଛିଟା ସ୍ୱାର୍ଥ ପାଇଁ, ଆଉ ଆମ ପ୍ରଶାସନ ବି ଏଇସବୁ ଗୁଡ଼ାକ ଚେକ୍ କରିବା କଥା ଆଉ ଜାଗ୍ରତ କରିକି ରଖିବା କଥା, କ'ଣ ପାଇଁ କହିଲେ ଏ ଦର୍ଶନୀୟ ସ୍ଥାନକୁ ଖାଲି ଆମ ଓଡ଼ିଶାର ଲୋକ ଆସନ୍ତିନି, ଓଡ଼ିଶା ବାହାରର ଲୋକ ବି ଆସନ୍ତି, ଏଇଠି ଦେଖନ୍ତୁ ଏମାନେ ବି ଓଡ଼ିଶା ବାହାରୁ ଆସିଥିଲେ, ଏଇଭଳିଆ କିଛି ଲୋକମାନଙ୍କ ପାଇଁ ସେମାନେ ଆମ ଓଡ଼ିଶା ପ୍ରତି କେତେ ଖରାପ ଭାବନା ନେଇକି ନିଜ ରାଜ୍ୟକୁ ଯାଉଥିବେ, ଆଉ ଏସବୁ ବାବଦରେ ଯଦି ପ୍ରଶାସନ ଜାଗ୍ରତ ନହେବ ତାହେଲେ ଆଗକୁ ସିନା ଆଜିକାଲି ଏତିକି ଦେଖାଗଲା, ଆଗକୁ ଆହୁରି କ'ଣ ହବ ସେତେବେଳେ ହାତରେ ନଥିବ, ସେଇଠି ଏମିତିଆ କରୁଛ ଭିତରକୁ ଫୋନ କ୍ୟାମେରା ଯାଇପାରିବନି, ଏମିତି ହେଇପାରିବନି, ସେମିତି ହେଇପାରିବନି, ଏଇଟା ଯୋଗୁଁ ନା ସେଥିରୁ ପରସେଣ୍ଟେଜ୍ ମିଳିବନି ଏମାନଙ୍କୁ, ମୋ ପାଖରୁ ପରସେଣ୍ଟେଜ୍ ମିଳିବ, ଫଟୋଟା ଉଠେଇକି ନେଲେ ବାହାରେ ହେଲେ କିଏ କାହାକୁ ଦେଖେଇବ କି ଦେଖନ୍ତୁ ମୁଁ ହେଲା ଏତିକି ବାଟ ଯାଇଥିଲି, ଆଉ ଏଇ ଯୋଉ ନାଁ ବଜା କାମ କରୁଛନ୍ତି ତାଙ୍କ ରାଜ୍ୟରେ ଯାଇକି ଖାଲି ଆମ ଓଡ଼ିଶାର ନାଁ ପକେଇବେ,
रिक्वेस्ट करुचि कि आम प्रशासन ए प्रति टिके ध्यान देबे बाहर आसुथवा टूरिस्ट माने जिमिति माने एई भलिया लोक मानकर शिकार न होवंती से प्रति टिके जाग्रत रे रहिबे हेले आपण माने भी जाग्रत रे थांतु जदी एमतिया किछि चोर टस्कर आपणक हाबुडे रे पडुजंती गोटे जागा रे छिडा करजंतु तीन चार जण माडी बसि तार भिडियो काढी कि मठै दियंतु सबु आडे।